ବିଶ୍ୱ ଶ୍ରମିକ ଦିବସ ଅବସରରେ ପାତ୍ରପୁର ବ୍ଲକ ଗିରିମଲ୍ଲିକେଶ୍ୱର ନିର୍ମାଣ ମଜଦୁର ସଂଘ ତରଫରୁ ଏକ ଶ୍ରମିକ ସଚେତନ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଖଲାସି ସଂଘ, ପଟାରିକ୍ସା ସଂଘ ପାତ୍ରପୁର ତଥା ଆଖପାଖ ଗ୍ରାମର ଶ୍ରମିକ ଓ ମିସ୍ତ୍ରୀମାନେ ପାତ୍ରପୁର ମୁଖ୍ୟ ବସ୍ଷ୍ଟାଣ୍ଡରୁ ବାହାରି ବଡ଼ବ୍ରାହ୍ମଣ ସାହି, ଗୌଡ଼ ସାହି, ବଜାର ସାହି ଦେଇ ଜଗନ୍ନାଥ ମନ୍ଦିର ନିକଟରେ ଏକ ବୈଠକ ଆୟୋଜନ ହୋଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ବିଜୁ ଶ୍ରମିକ ଭାମୁଖ୍ୟର ରାଜ୍ୟ ସମ୍ପାଦକ ପ୍ରମୋଦ କୁମାର ସାହୁ, ମୁଖ୍ୟ ବକ୍ତା ଚିନ୍ତାମଣି ସାହୁ ଏବଂ ଗିରିମଲ୍ଲିକେଶ୍ୱର ନିର୍ମାଣ ମଜଦୁର ସଂଘର ସଭାପତି ବାଲାଜୀ ମହାନ୍ତିଙ୍କ ନେତୃତ୍ୱରେ ଏହି ଆୟୋଜନ ଅନୁଷ୍ଠିତ ହୋଇଥିଲା। ଶ୍ରମିକମାନଙ୍କ ନୀତି ତଥା ଶ୍ରମିକମାନଙ୍କୁ ମଜୁରୀ, ସମ୍ମାନ ଏବଂ ଆର୍ଥିକ ସହାୟତା ଦିଆଯାଉ ପ୍ରଶାସନ ପାଖରେ ଗିରିମଲ୍ଲିକେଶ୍ୱର ନିର୍ମାଣ ମଜଦୁର ସଂଘର ସଭାପତି ଦାବି କରିଥିଲେ।